ଆପଣଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ ନିରୁ ସମ୍ବଲପୁରୀ ମିଡିଆରେ। ଆଶା କରୁଛୁ ଆପଣ ମାନେ ସଭି ମାସ ଦୟାନୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଗଲା ବର୍ଷ ନୂଆଖାଇକେ ନେଇକରି ଆରମ୍ଭ କରିଥିଲୁ ଆମେ ଅନଲାଇନ ନୂଆଖାଇ ଭେଟଘାଟ ମହାମୁକାବିଲା, ଯେନ୍ଥିରେ କି ଆପଣ ମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦେଲି, ସପୋର୍ଟ କଲି। ତ ହେନ୍ତା ଇଥର ବି ଆମେ ଆରମ୍ଭ କରିଛୁ ଅନଲାଇନ ନୂଆଖାଇ ଭେଟଘାଟ ମହାମୁକାବିଲା ସିଜନ ଟୁ, ଯେନ୍ଥିରେ କି ପହଲା କରି ଆମେ ଗୋଶାଳ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ କରିଛୁ। ତ ସେଥିରେ ବହୁତ ମାତ୍ରାରେ ଆପଣମାନେ ଫଟୋ ପଠାଇ ଆମକୁ ସହଯୋଗ କରିଛନ୍, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବିଚାରକ ମଣ୍ଡଳୀ ଯେନ୍ମାନଙ୍କୁ ସିଲେକ୍ସନ୍ କରିଛନ୍, ଆଜି ତାଙ୍କର ଫଟୋ ଆପଣମାନେ ଏଇ ଭିଡ଼ିଓରେ ଦେଖିବାର ଲାଗି ପାଇବେ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ବହୁତ ମାତ୍ରାରେ ଆପଣମାନେ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେଉନ୍। ଯେନ୍ମାନେ ସିଲେକ୍ସନ୍ ହେଇସାରିଛନ୍ ସେମାନେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରୁନ୍। ତ ଆସୁନ୍ ଆମେ ସଭିଏଁ ମିଶିକରି ଦେଖମା ଆମର ସୁନ୍ଦରୀ ମାଙ୍କର ଫଟୋ।